ଆମେ ଦେଖିଥାନ୍ତି ବିଭିନ୍ନ ସମୟରେ ଯେଉଁମାନେ ଅଘୋରୀ ସାଧକ ସେମାନେ ଶ୍ମଶାନରେ ଶିବଙ୍କୁ ପୂଜା କରିଥାନ୍ତି, ମହାଦେବଙ୍କୁ ପୂଜା କରିଥାନ୍ତି ଏବଂ ଶିବଙ୍କୁ ମଧ୍ୟ ଶ୍ମଶାନ ନିବାସୀ କୁହାଯାଏ। ଏମିତି କାହିଁକି କୁହାଯାଏ? ଶିବ ଶ୍ମଶାନରେ ପୂଜା କରିବାର ମହାତ୍ମ୍ୟ ବା ମହତ୍ତ୍ୱ କ'ଣ ରହିଛି? ଦେଖନ୍ତୁ, ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରା ଅନୁସାରେ ଆମର ଏନ୍ତୁଡ଼ିଶାଳଟି ଯେମିତି ପବିତ୍ର, ଆମ ପାଇଁ ସ୍ୱର୍ଗଦ୍ୱାର ମଧ୍ୟ ଶ୍ମଶାନ ମଧ୍ୟ ସେହିଭଳି ଭାବରେ ପବିତ୍ର। ଆମର ଯେଉଁ କୁହାଯାଏ ଯେ ଶ୍ମଶାନ ମଧ୍ୟ ହେଉଛି ସିଏ ଗୋଟିଏ ଆନନ୍ଦର, ନିତ୍ୟ ସନାତନ ଆନନ୍ଦର ସିଏ ଗୋଟିଏ ହେଉଛି କ୍ରୀଡ଼ାସ୍ଥଳୀ, ଏବଂ ଶିବ ହେଉଛନ୍ତି ଏକମାତ୍ର ଦେବତା ଯିଏ ଜୀବ ସହିତ ଏନ୍ତୁଡ଼ିଶାଳଠୁ ଆରମ୍ଭ କରିକିରି ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ସିଏ ରହିଥାନ୍ତି, ଏବଂ ସେ ହେଉଛି ପ୍ରକୃତ ବନ୍ଧୁ, ଯିଏ ରାଜଦ୍ୱାରରେ ରହିଥାଏ, ଯିଏ ଶ୍ମଶାନରେ ରହିଥାଏ ସିଏ ପ୍ରକୃତ ବନ୍ଧୁ। ତେଣୁ ସେତେବେଳେ ଯେଉଁ ଅଘୁରୀମାନେ ବା ସିଏ କପାଳ ଧାରଣ କରିଥାନ୍ତି, ଯିଏ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ସିଏ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଫକୀର, ଏମିତି ଅନେକ ଉଦାହରଣ ରହିଛି। ତାଙ୍କର ଆଉ ଗୋଟିଏ ରୂପ ହେଉଛି ଭୈରବ ରୂପ, ଯାହାକି ଅନ୍ୟ ବହୁତ ଜାଗାରେ ଆପଣଙ୍କର ଭୈରବ ଭାବରେ ସିଏ ପୂଜା ପାଇଥାନ୍ତି। ଶୈବାନାଂ ଭୈରବ ଉଜାହ, ଶୈବମାନଙ୍କର ଆରାଧ୍ୟ ହେଉଛନ୍ତି ଭୈରବ, ତେଣୁ ସେ ସବୁଆଡ଼େ ବିଚରଣ କରିପାରନ୍ତି। ସେ କେବଳ ପ୍ରାସାଦବାସୀ ନୁହନ୍ତି, ସେ କେବଳ ମନ୍ଦିର ନିବାସୀ ନୁହନ୍ତି, ସିଏ ମଧ୍ୟ ଶ୍ମଶାନବାସୀ ଲଗେଇଥାନ୍ତି, ଭସ୍ମ ସିଏ ଭସ୍ମ ଧାରଣ କରିଥାନ୍ତି, ସିଏ ସବୁ ଇଏ କରିପାରିଥାନ୍ତି। ତେଣୁ କହିବାର କଥା ହେଉଛି ଯେ ଜୀବର ପ୍ରତିଟି ପର୍ଯ୍ୟାୟରେ, ଜୀବନର ପ୍ରତିଟି ପର୍ଯ୍ୟାୟରେ ସିଏ ଜଣେ ଜୀବନ୍ତ ପ୍ରାଣବନ୍ତ ଦେବତା ଭାବରେ ଆମ ନିକଟରେ ଉପସ୍ଥିତ ରହିକରି ଆମକୁ ସେ ପ୍ରେରଣା ଦେଇଥାନ୍ତି, ଆମ ସାଧନାର ସେ ସିଦ୍ଧି ପ୍ରଦାନ କରିଥାନ୍ତି, ଆମର କୌଣସି ବିଫଳତା ହେଲେ ସେ ତାକୁ ସଫଳତାରେ ପରିଣତ କରିଦେଇଥାନ୍ତି, ଆମର ସମସ୍ତ ବିଷାଦ ଏବଂ ଦୁଃଖକୁ ସେ ପ୍ରସାଦରେ ପରିଣତ କରିଦେଇଥାନ୍ତି। ଶିବ ହେଉଛନ୍ତି ମହାନ, ଶିବ ହେଉଛନ୍ତି କରୁଣା ବରୁଣାଳୟ, ଶିବ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା, ସଂରକ୍ଷକ ଏବଂ ସଂହାରକ, ସେ ପରମ ପିତା ଭଗବାନ। ଆଜ୍ଞା।